ପ୍ରଥମେ ଜୟ ଜଗନ୍ନାଥ। ଓଡ଼ିଆରେ ତ ରାବଣ ମୁଭି ସମସ୍ତେ ଜାଣିଥିବେ, ଯେଉଁ ଅନୁଭବ ସାରଙ୍କର ଯେଉଁ ଆପକମିଂ ମୁଭି ଅଛି, ତ ବିଗ୍ ବଜେଟ୍ ମୁଭି ଅଛି, ତା ବିଷୟରେ ସବୁ ଜାଣେ। ତାର ଗୋଟେ ଗ୍ଲିମ୍ସ ବି ଆସିଥିଲା, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ବି ଭଲ ଲାଗିଥିଲା ଡାଇଲଗ୍ଟି। ତ ସେଇ ରାବଣ ମୁଭି ଷ୍ଟାର୍ଟ ହେଉଛି ଏଇ ଅକ୍ଟୋବର ମାସରୁ ସୁଟିଂ, ଆଉ ତାର ଗୋଟେ ଏନାଉନ୍ସମେଣ୍ଟ ଭିଡ଼ିଓ ଆସିଛି ୟୁଟ୍ୟୁବରେ, ଆପଣ ଦେଖିଥିବେ, ଆସିଲାନି। ଏନାଉନ୍ସମେଣ୍ଟ ଭିଡ଼ିଓ ଦେଖି ଯାହା ଜଣାପଡ଼ୁଛି, ମାନେ ବହୁତ ବଡ଼ ସ୍କେଲ୍ରେ ତାକୁ ବନଉଛନ୍ତି ଓଡ଼ିଶା, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ମାନେ ସୁଧୁରିଲାଣି। ତାର ଯେତେ ସବୁ ମୁଭି ଆସୁଛି ଆପଣ ଦେଖନ୍ତୁ, ଦମନ ଆସୁ କି କର୍ମ, ଯାହା ବି ମୁଭି ଆସିଛି, ଅନନ୍ତା କୁହନ୍ତୁ, ଏବେ ଯେଉଁ ଡେଲିଭରି ବୟ 2 ଆସିଛି, ତ ଯେତେ ମୁଭି ବି ଆସୁଛି ତ କଣ୍ଟେଣ୍ଟ ଭଲ ନେଇ ଆସୁଛି, ଆଉ ଦର୍ଶକମାନଙ୍କୁ ମାନେ ମନ ନିଶ୍ଚୟ କିଣିପାରୁଛି। ତ ରାବଣ ଯେଉଁ ଆସୁଛି, ରାବଣ ତ ରାବଣ ଚରିତ୍ର ତ ସମସ୍ତେ ଜାଣିଥିବେ, ଯିଏକି ରାମାୟଣରେ ମାନେ ଭିଲିଆନ ଥିଲେ ରାମ, ମାନେ ରାବଣ। ଦେଖନ୍ତୁ, ଏ ମୁଭିରେ ଯେଉଁ ଅନୁଭବ ମହାନ୍ତି ଯେଉଁ ଅଛନ୍ତି, ସେ ରାବଣ ହେବେ କି ରାମଚନ୍ଦ୍ର ହେବେ, ସେ ତ ମୁଭି ଆସିଲେ ଜଣାପଡ଼ିବ। ଦେଖନ୍ତୁ, ରାବଣ ଗୋଟିଏ କ୍ଷେତ୍ରରେ ଭିଲିଆନ, ଗୋଟିଏ କ୍ଷେତ୍ରରେ ହିରୋ। ଭଉଣୀ ପାଇଁ ସେ ମାନେ କହିତେ ଗଲେ ରାମଚନ୍ଦ୍ରଙ୍କ ହାତରୁ ମରିଗଲେ ଭଉଣୀ ପାଇଁ, ଏବଂ ନାରୀକୁ ସେ ଅପହରଣ କଲେ, ତା ପାଇଁ ବି ସେ ମଲେ। ସେଇଭଳିଆ ଗୋଟେ କ୍ୟାରେକ୍ଟର, ମାନେ ଏମିତି ଗୋଟିଏ କ୍ୟାରେକ୍ଟର ଯିଏକି ଭିଲିଆନ ବି ହିରୋ ବି, ସେଇ କ୍ୟାରେକ୍ଟର ଟାଇପ୍ରେ ମୁଭି ଆସୁଛି ତ ରାବଣ। ବାକି ରହିଲା ଏଥିରେ ଅନୁଭବ ମହାନ୍ତି, ମୁଁ ଯାହା ଭାବୁଛି ସେ ଭିଲିଆନ ବି ଥିବେ ଏବଂ ହିରୋ ବି ଥିବେ। ବାକି ମୁଭି ଆସିଲେ ଜଣାପଡ଼ିବ ଯେ କେମିତି ଆସୁଛି। ଆଉ ୟାର ଯେଉଁ ଏନାଉନ୍ସମେଣ୍ଟ ଭିଡ଼ିଓ ଆସିଛି ତ ସମସ୍ତେ ଦେଖିଥିବେ, ତାଙ୍କର ଯେଉଁ ଏବେ ମାନେ ତାଙ୍କର ସ୍ତ୍ରୀ ଯିଏ ଜାଗୃତି, ତ ତାଙ୍କୁ ବି ଦେଖିଥିବେ ଏଥିରେ। ଆଉ ସବୁ ଅଛନ୍ତି, କ୍ୟାମେରାମ୍ୟାନ୍ ଅଛନ୍ତି, ଡିଜାଇନର୍ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ତ ସମସ୍ତେ ଦେଖିଛୁ, ସେମାନେ ସମସ୍ତଙ୍କୁ ଦେଖାଉଛନ୍ତି। ଆଉ ଏମାନେ ଗୋଟିଏ ବଡ଼ ସ୍କେଲ୍ରେ ବନଉଛନ୍ତି, ତାହା ଦେଖିଲେ ବି ଜଣାପଡ଼ୁଛି। କାହିଁକି ନା ଦେଖନ୍ତୁ, ତ ଓଡ଼ିଶାରେ ବି ଜାଣିସାରିଲେଣି ଦର୍ଶକମାନଙ୍କୁ କେଉଁ ଭଳିଆ ମୁଭି ଦରକାର, ମାନେ ଜାଣିସାରିଲେନି। ଆଉ ଏବେ ଦେଖନ୍ତୁ, ଏବେ ଆଗରୁ ମୁଭି ଯାହା ବନଉଥିଲେ ଚଳି ଯାଉଥିଲା, ଏବେ ନୁହେଁ। କଣ୍ଟେଣ୍ଟର ଦମ୍ ଥିବ, ଷ୍ଟୋରିର ଦମ୍ ଥିବ, ତ ସବୁକିଛି ଠିକ୍ଠାକ୍ ଥିବ, ତାହେଲେ ଦର୍ଶକ ନିଶ୍ଚୟ ପସନ୍ଦ କରିବେ ତାକୁ। ଏଇଟା ତ ସବୁ ମାନେ ଇଣ୍ଡଷ୍ଟ୍ରିରେ ଜାଣିସାରିଲେନି କି ତୁମେ ଯେତେ ବିଗ୍ ବଜେଟ୍ ମୁଭି ଆଣ କି ଯାହା ବି ଆଣ, ଯଦି ଷ୍ଟୋରି କଣ୍ଟେଣ୍ଟ ଦମ୍ ମାନେ ଦମ୍ ଅଛି, ତାହେଲେ ସେ ମୁଭିକୁ କେହି ଅଟକାଇ ପାରିବନି। ତ ଏମାନେ ଦେଖାଯାଉଛି ରାବଣକୁ ବଡ଼ ସ୍କେଲ୍ରେ ଆଣିବେ। ତ ସୁଟିଂ ତ ଷ୍ଟାର୍ଟ ହେଉଛି ଆଗ ବର୍ଷକୁ, ତ ନିଶ୍ଚୟ ତାର ଗୋଟେ ଗ୍ଲିମ୍ସ କିଛି ନହେଲେ ମିଳିଯିବ ଆମକୁ। ବାକି ଦେଖିବା, ଗୋଟେ ଗ୍ଲିମ୍ସ ଆସିଯାଉ କି ଟିଜର ଆସିଯାଉ, ତାପରେ ଟ୍ରେଲର ଆସିବ, ଆଉ ନିଶ୍ଚୟ ଦର୍ଶକମାନଙ୍କର ମନ ସେ କିଣିବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି ଟ୍ରେଲର ରିଭ୍ୟୁ ନେଇ ଆସିବି। ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବା ମୁଁ ଚେଷ୍ଟା କରିବି। ରହୁଛି, ବାଏ।